ସ୍ପିକର ମହୋଦୟ, ରାଜ୍ୟରେ କମସେ କମ 6,800 ଗ୍ରାମ ପଞ୍ଚାୟତ ଅଛି। 6,800 ଗ୍ରାମ ପଞ୍ଚାୟତ ଆମର ଆର୍ଆଇ ଏଆର୍ଆଇ ଯେତିକି ଅଛନ୍ତି ନିମିତ ମାନେ ଅଳ୍ପ ମାନେ ଯାହା ଯାହା ସଂଖ୍ୟା ତ କେହି ବଢେ ନାହାନ୍ତି। 24 ବର୍ଷ ଭିତରେ ବିଜୁ ଜନତା ଦଳ ବିଜେପି ଦଳ 9 ବର୍ଷ ଶାସନ କଲେ ଏବଂ ଯେଉଁ 9 ବର୍ଷରେ ଆର୍ଆଇ ପୋଷ୍ଟ ଗୋଟିଏ କ୍ରିଏଟ୍ ହେଇନି। ଦୀର୍ଘ 24 ବର୍ଷ ଶାସନରେ ଗୋଟେ ଆର୍ଆଇ କିମ୍ବା ଗୋଟେ ଏଆର୍ଆଇ ନିଯୁକ୍ତି ଅମିନନ ନିଯୁକ୍ତି ହେଇନାହାନ୍ତି। ମାନେ ଅଳ୍ପ ହେଇଥିଲେ ଏବେ 2 ବର୍ଷ ପୂର୍ବରୁ 100 କେତେ ହେଇଛନ୍ତି 101 ନା 110 ଇନକମ୍ ହେଇଥିଲା। ଦୀର୍ଘ 24 ବର୍ଷ ଭିତରେ ଯାହା ହେଇଥିଲା ସବୁ ରିଟାୟାର୍ଡ କରିଗଲେଣି ମ୍ୟାକ୍ସିମମ୍ 24 ବର୍ଷ। ମୋର ବଡ଼ ପ୍ରଶ୍ନ ହେଉଛି ରାଜ୍ୟ ସରକାର ଦୃଢ଼ ଭାବରେ ନିଷ୍ପତ୍ତି ନେବେ ଏବଂ ମାନ୍ୟବର ପ୍ରତି ସ୍ପଷ୍ଟ କହିବେ କି ଯେ ଆର୍ଆଇ ଏଆର୍ଆଇ ଅମିନ ପୋଷ୍ଟ ପ୍ରତ୍ୟେକ ପଞ୍ଚାୟତକୁ ରାଜ୍ୟ ସରକାର ନିଯୁକ୍ତି ପୋଷ୍ଟ କ୍ରିଏଟ୍ କରିବେ କି ନମ୍ବର 1। ନମ୍ବର 2, ଯେଉଁ ଦୀର୍ଘ ବର୍ଷ ଧରି ପୋଷ୍ଟର ପାମ୍ପଲେଟ୍ ବାଣ୍ଟିଲା ଭଳି ଯେଉଁ ନିର୍ବାଚନ ସମୟରେ ମୁଁ ଗୋଟେ ଉଦାହରଣ ଦେବି। ମୁଁ ଦେଖିଲି କୁମୁନି ଗୋଟେ ଗାଁ 3 ଥର ପଟା ବାଣ୍ଟିଥିଲେ କିନ୍ତୁ କାଗଜ ପତ୍ରରେ ଗୋଟେ ବି ନାହିଁ। କୁମୁଲି ନିର୍ବାଚନ ଆଗରୁ ବାଣ୍ଟିଲେ 300 ପଟା ସେ ଆର୍ଆଇ ସେ ତହସିଲଦାର ପ୍ରେଜେଣ୍ଟ ଥିଲେ ତାଙ୍କ ବିରୁଦ୍ଧରେ ଯୋଉଠି ପଟା ଏମିତି ବଣ୍ଟା ଯାଇଛି ଏବଂ ଜାଗା ଦେଖାଯାଇ ନାହିଁ ତାଙ୍କ ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ କି? ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏବଂ ଏଇଟା ପ୍ରଶ୍ନ। ଏବଂ ଯୋଉ ଜାଗା ମାରି ବସିବା କଥା ହେଉଛି ବିଭିନ୍ନ ବିଭାଗ ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଆମକୁ ଗୋଟେ ସମ୍ମାନ ରହିଛି। ସ୍ପଷ୍ଟବାଦୀ ଲୋକ ଛାତ୍ର ଜୀବନରୁ ଗଢ଼ି ଚଢ଼ି ଆସିଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ କହିବି ଜଣେ ଆଦିବାସୀ ଲୋକ ଗରିବ ଲୋକ ଆଦିବାସୀ ଲୋକ ଆଜି ରୋଡ 10 ଏକର ଜମି ଏବଂ ଯୋଉମାନେ ରିଟାୟାର କରିଥିଲେ ବିଭାଗର ଯାହା ବଳକା ଜମି ଥିଲା ତାଙ୍କେ ଘର କରିଦେଲେ ବା ଅନ୍ୟକୁ ବିକ୍ରି କରିଦେଲେ ସେ ମୟୂରଭଞ୍ଜ ଜିଲ୍ଲାପାଳ।